संकटरे जीविका कांदुची चासी केबे हेबो क्षय क्षतिर आकलन केबे मिलिबो क्षतिपूरण बात्या आनिला बर्षा आउ बर्षा बढ़ाइला चासिंको दुर्दशा धान बिलो पनीपरिबा संपूर्ण नष्ट ए दृश्य पुरी जिला पिपिली ब्लॉक कुलशिखर पाटना पंचायत पोटल चासी भास्कर राउत लटा पोटल गछ ओ फल लगाणा वर्षारे क्षतिग्रस्त होइछि 3 लाख टंका क्षति होइछि। छतु चासी शरत बेहरा मध्य धार करज करी 2000 झिंगिरी छतु बेड पकाइथिले एले लगाणा वर्षारे छतु बेडरे वर्षा पानी पड़िबारु संपूर्ण नष्ट होइछि। क्षयक्षतिर आकलन होइनि। ଚାଷ ଆମେ କରୁଥିଲୁ ଆଜ୍ଞା ପୋଟଳ, ଯାହାକି ଆପଣ ଅଦିନିଆ ଯେଉଁ ଜିନିଷ ନ ହୋଇ ଆମର ଆପଣଙ୍କର ବର୍ଷ 12 ମାସ ଯାକ ପୋଟଳ ଭିତରେ ହୁଏ। ଯେଉଁ ବାତ୍ୟା ବର୍ଷାଟା ହେଲା, ଏମିତି ବର୍ଷା ହେଲା କି ଆଜ୍ଞା ପୋଟଳ ସବୁ ପୁରା ପାଚିଯାଉଛି, ଗଛ ସବୁ ପୁରା ଝିଲିମେଲା ହେଉଛି, ପତ୍ର ସବୁ ମରିଯାଉଛି। ସେ ବର୍ତ୍ତମାନ ଏଇ ଯେଉଁ ପୋଟଳ ଏଇପରି ଯେଉଁପରି କ୍ଷତି ହେଲି, ଆକୁ ଦେଖିଲା ପରେ ଆଜ୍ଞା ପୁରା ମନବୃତ୍ତି ପୁରା ଭାଙ୍ଗି ଯାଉଛି। 2000 ବେଡ଼ ପକେଇଛି, ନଷ୍ଟ ହେଇଗଲି। ନଷ୍ଟ ହେଇ ଯେଉଁ ବର୍ଷା ହେଇଗଲା, ମୁଁ ବର୍ଷା 8 ଦିନ ପୂର୍ବରୁ ପକେଇଥିଲି ଯେ ଘିଙ୍ଗିରି ବେଳେ ଆଜ୍ଞା ଟୋପେ ପାଣି ପଇଲେ ଘିଙ୍ଗିରି ହେବନି, ସେ ଚାଷ ହେବନି। ଯେ ମୁଁ ପକେଇଦେଇଥିଲି ଆଜ୍ଞା, ଧାର ଉଧାର କରି ବିକାଳରେ ପକେଇଥିଲି ଯେ ବର୍ତ୍ତମାନ ସେଇଟା ବି ଲସ୍ ହେଇଗଲା ଆଜ୍ଞା, 6500 ଖର୍ଚ୍ଚ କରିଛି। ବର୍ଷାରେ କେଉଁଠି ଫସଲ ଭାସୁଛି ତ ଆଉ କେଉଁଠି ଫସଲ ବୁଡ଼ିକି ରହିଛି, ଏପରିକି ଫସଲ ନଦୀକୁ ମଧ୍ୟ ଚାଲିଗଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର। ଆଖି ଆଗରେ ଭାସିଯାଇଛି ସୁନାର ଫସଲ, ଶହଶହ ଏକର ଜମିରେ କଟା ହୋଇଥିବା ଧାନ ଭାସୁଛି। କମ୍ ସମୟ ଭିତରେ ସବୁ ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ସମ୍ଭବ ହୋଇପାରିଲା ନାହିଁ। ଆସିକା, ସୋରଡ଼ା, ସାନଖେମୁଣ୍ଡି, ରଙ୍ଗେଇଲୁଣ୍ଡାରେ ଏପରି ଅବସ୍ଥା। ବୁଗୁଡ଼ା ବ୍ଲକ ଆଦିପୁର ଗ୍ରାମରେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚାଷୀକୂଳ ହତାଶ। ଏଇଟାରେ ମାନେ ଯାହା ପାଣି ମାନେ ପଶିଲା, ସେ ଏମିତି ମାନେ ମାନେ ଯେଉଁ ସୁନ୍ଦର ଧାନ ହୋଇଥିଲା ସେଥି ସବୁ ମାନେ ବରବାଦ ହୋଇଗଲା। ଆଣିବାର ବହୁତ କିଛି ଆଉ ସମ୍ଭାବନା ନାହିଁ। ଯାହା ତ ମାନେ କଷ୍ଟ ମଷ୍ଟ ଆମେ କରିଥିଲୁ କରିଥିଲୁ, ଏ ପିଡ଼ିଆ ପାଣି ରେଟ୍କୁ ନେଇକରି ଯେତିକି ପରିଶ୍ରମ କରୁଥିଲୁ ତା'ର ମୂଲ୍ୟ କିଛି ନାହିଁ, ସବୁ ମାନେ ବେକାର ହୋଇଗଲା। ଯାହା ସେମାନେ ସରକାରଙ୍କ ମାନେ ଅନୁଦାନ ଅଛି, କ'ଣ ଯଦି ସାହାଯ୍ୟ କରିବେ। ପୁଲିସର ଆଦିପୁର ଗ୍ରାମର ରାଜରାସ୍ତାରେ ଶତାଧିକ ଚାଷୀଙ୍କ ରାସ୍ତା ଅବରୋଧ। ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ, ଧାନ ବିଲ ଉପରେ ଅଣ୍ଟେ ଲେଖାଏଁ ପାଣି, ପାଚିଲା ଧାନ ପଚି ସଢ଼ି କଚା। ପ୍ରଶାସନ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। କୌଣସି ପ୍ରଶାସନ ଜାଣିଲାନି କି କୌଣସି ନେତା ମନ୍ତ୍ରୀ କିଏ ଦେଖିଲେନି, ତା ସହିତ ଆମେ ହତହସ୍ତ ହେଉଛୁ। ପାଣି ତ ଆଣ୍ଠେ ପାଣିରେ ଯାହା ଆମେ କରିଥିଲୁ ସବୁ ଗଲା, କିଏ ଦେଖିବାକୁ ହେଲେ ସୁଦ୍ଧା କିଏ ଆସିବାକୁ ନାହିଁ। ଆଉ କ'ଣ ଚଣା ମୁଗ ବିରି ଯାହା ପକେଇଥିଲୁ ସବୁ ଗଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ସମାନ ଅବସ୍ଥା। ବର୍ଷାରେ ଫସଲ ନଷ୍ଟ, ଲଘୁଚାପ ବର୍ଷା ଧୋଇଦେଲା ବର୍ଷକର ପରିଶ୍ରମ, ଜୀବିକା ଧୋଇଗଲା ପାଣିରେ। ଏବେ କ'ଣ କରିବେ, କେମିତି ବଞ୍ଚିବେ ସେହି ଚିନ୍ତାରେ ଚାଷୀ। ବଡ଼ ଉସ୍ତିଆ, ମହୁଲିଆ, ଭାଟପଡ଼ା, ବାଲିଗାଁ, ଧାମରା ଓ ଆରଡ଼ି, ତେନ୍ତୁଳଡିହ, ଭୂଇଁବୃତି, ମାଧପୁର, ଘଟପୁରରେ ବାତ୍ୟା ଜୱାଦ ଆଣିଦେଇଛି ଏମିତି ଦୁଃଖ। 70% ଧାନ ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ପାଣି ଘେରରେ ତ ରହିଛି, ଆଉ ଆମେ ତ ଏ ତ ଆଣ୍ଠେ ଆଣ୍ଠେ ପାଣି ଆମେ ତ ବୁଡ଼ିକି ରହିଛି, ଜଳ ଜମିରେ ଧାନ ବୁଡ଼ିକି ରହିଛି, ଗଜା ହେଲାଣି, ଆମେ ଆଉ କ'ଣ କରିବୁ, ବିଷ ଖାଇକି ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ ଲାଷ୍ଟକୁ। ଆଉ ସାହୁକାର ଓ ସୋସାଇଟିରୁ ଋଣ କରି ହାଡ଼ଭଙ୍ଗା ପରିଶ୍ରମରେ ଭଲ ଧାନ ଫସଲ କରିଥିଲେ ଚାଷୀ। 2 ଦିନର ବର୍ଷାରେ ଧାନ ବିଲ ଭିତରେ ପାଣି ଆଣ୍ଠୁଏ ଆଣ୍ଠୁଏ, ସୁନାର ଫସଲ ଉଜୁଡ଼ି ଗଲା, ଜୀବିକା ବିପନ୍ନ। ଦେଖନ୍ତୁ କେମିତି ପାଣିରେ ଭାସୁଛି ପାଚିଲା ଧାନ। କିଛି ପାଇବା ଆଶାରେ ତରବରିଆ ଭାବେ ଭିଜିଥିବା ଧାନକୁ ପାଣିରୁ ଛାଣୁଛି ଚାଷୀ। ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। ଅଦିନିଆ ଯେଉଁ ବର୍ଷା ବର୍ଷା ତ ଆଉ କିଛି ଆମର କିଛି ଆଉ ପାଇଲେ ଗଜା ହେଇଗଲାଣି, ଆଉ ଲୋନ୍ କରି ଚାଷ କରିଥିଲୁ। ସରକାର କିଛି ଯଦି ଆମ ପାଇଁ କିଛି ସାହାଯ୍ୟ କରନ୍ତେ ଆମେ ଲୋନ୍ରୁ କିଛି ଗୋଟେ ଉପକୃତ ହୁଅନ୍ତୁ। ସେପଟେ କଂଗ୍ରେସ କୃଷକ ମୋର୍ଚ୍ଚା ଦାବି କରିଛି ଚାଷୀଙ୍କୁ ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ଅନ୍ୟପକ୍ଷରେ ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ରିଲିଫ୍ କୋଡ୍ ଅନୁଯାୟୀ ଚାଷୀଙ୍କୁ ସହାୟତା ମିଳିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଗତ 2 ଦିନ ଧରି ଲଗାତାର ବର୍ଷା ଏବଂ ବାତ୍ୟା ଦ୍ୱାରା ସୁନାର ଫସଲ ଆଜି ଚାଷୀର ଉଜୁଡ଼ି ଯାଇଛି। ରାଜ୍ୟ ସରକାର କାଳ ବିଳମ୍ବ ନକରି ସଠିକ୍ ଭାବରେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ପ୍ରତି ଏକର ପିଛା 50,000 ଟଙ୍କା ଆର୍ଥିକ ସହାୟତା ତୁରନ୍ତ ଦେବା ଦରକାର। ତ ରିପୋର୍ଟ ଆସିଲା ପରେ
ଆଜ୍ ପର୍ ନର୍ମସ୍ ଯାହା ସାହାଯ୍ୟ ଦିଆଯିବା କଥା ତାକୁ ଦିଆଯିବ। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଓଡ଼ିଶାର ଜୀବନ ଜୀବିକାର ପ୍ରାଣକେନ୍ଦ୍ର ଚାଷ, ଚାଷର ମୁଖ୍ୟ ରୋଜଗାର ଧାନରୁ, କିନ୍ତୁ ଯେବେ ଧାନ ଫସଲ ହିଁ ଉଜୁଡ଼ିଯିବ ସେତେବେଳେ ଚାଷୀ କରିବ ତ କ'ଣ କରିବ, ଯେବେ ସଙ୍କଟକୁ ଚାଲିଯିବ ଜୀବିକା ସେବେ ଚାଷୀ ବଞ୍ଚିବ ତ କେମିତି ବଞ୍ଚିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।